ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ଯେଉଁ କେତେକ ବୀର ପୁରୁଷ ବଳିଦାନ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଚକରା ବିଷୋଇ। ଗଞ୍ଜାମ ଜିଲ୍ଲା ଘୁମୁସର ମାଟିରେ ଜନ୍ମଗ୍ରହଣ କରିଥିବା ଚକରା ପିଲାଦିନୁ ନିଜ ଦାଦାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲଢ଼ିଥିଲେ ବ୍ରିଟିଶଙ୍କ ବିରୋଧରେ। ଘୁମୁସର ମାଟିର ରକ୍ଷା ପାଇଁ ସବୁବେଳେ ଉଦ୍ୟମ କରୁଥିଲେ। ହେଲେ ଚକରା ବିଷୋଇଙ୍କର ଜନ୍ମମାଟି ଘୁମୁସର ଆଜି ଅବହେଳିତ ଅବସ୍ଥାରେ। ଏଥିପ୍ରତି ସରକାରଙ୍କର ନଜର ନଥିବା ଅନେକ ସମୟରେ ଅଭିଯୋଗ କରିଆସୁଛନ୍ତି ଅଞ୍ଚଳବାସୀ। ସ୍ୱାଧୀନତା ସଂଗ୍ରାମୀ ବୀର ପୁରୁଷ ଚକରା ବିଷୋଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବିଞ୍ଝଗିରିରେ 1823 ମସିହାରେ ଜନ୍ମ ନେଇଥିବା ଚକରା ଛୋଟବେଳୁ ନିଜ ଦାଦା ତଥା ସ୍ୱାଧୀନତା ସଂଗ୍ରାମୀ ଦୋହରା ବିଷୋଇଙ୍କୁ ଅନୁକରଣ କରି ଇଂରେଜଙ୍କ ବିରୋଧରେ ଲଢ଼ିଥିଲେ। 7 ବର୍ଷ ବୟସରୁ ଲଢ଼ିଥିବା ଚକରା ମାତ୍ର 13 ବର୍ଷ ବୟସରେ ଇଂରେଜଙ୍କ ହାତରେ ଧରାପଡ଼ି ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ଆଦିବାସୀମାନଙ୍କୁ ମେଳି କରି ଚକରା ଘାଟିରେ ବ୍ରିଟିଶଙ୍କ ସହ ସଂଗ୍ରାମ କରିବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଚକରାଙ୍କ ଚକ୍ରବ୍ୟୁହରେ ଘାଇଲା ହୋଇଯାଇଥିଲେ ଇଂରେଜମାନେ। ଶେଷରେ ଚକରାଙ୍କୁ ଧରିବା ପାଇଁ ବ୍ରିଟିଶରମାନେ 10,000 ଟଙ୍କା ମୁଣ୍ଡ ଜାମିନ ରଖି ମଧ୍ୟ ବିଫଳ ହୋଇଥିଲେ। ଯେତେବେଳେ ପାଇକ ବିଦ୍ରୋହ ହେଲା ଇଂରେଜ ବିରୋଧରେ, ସେତେବେଳେ ଆମର ଏ ଘୁମୁସରା ମାଟିରୁ ପ୍ରଥମ କିରିକି ଇଏ ଚକରା ବିଷୟ ଯାଇଥିଲେ ଇଂରେଜ ବିରୋଧରେ ଅସ୍ତ୍ର ଧରିକିରି, ଆଉ ଅଗ୍ରସର ହେଇଥିଲେ ଇଂରେଜ ମାନଙ୍କୁ ପୁରା ନିପାତ କରିକିରି ପୁରା ମାନେ ଭାରତ ସ୍ୱାଧୀନ କରିବା ପାଇଁ ବୋଲି ପର୍ଯ୍ୟଟନ ସ୍ଥଳୀରେ ଗୋଟେ ମାନ୍ୟତା ଦିଆଯାଏ ଚକରା ବିଷୟ ମାଟି। ବାସ୍ତବିକ ଭାରତ ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ଖଙ୍ଗାଳିଲା ବେଳେ ଜଣାଯାଏ ଯେ ଚକରାର ଅବଦାନ ସମଗ୍ର ଓଡ଼ିଶା ପାଇଁ ଅତୁଳନୀୟ। କାରଣ ଆପଣମାନେ ଜାଣନ୍ତି, ଯେଉଁ ଯେଉଁ ସ୍ୱାଧୀନତା ସଂଗ୍ରାମର ଚିଙ୍ଗାରି ଉଠିଥିଲା ଯେଉଁ ଜାଗାରୁ ମଧ୍ୟ ଉଠୁ, କିନ୍ତୁ ଚକରାର ଯେଉଁ ଆଭିମୁଖ୍ୟ ଥିଲା ଯେ ଏ ମାଟିର ସୁରକ୍ଷା, ଜନ୍ମ ମାଟିର ସୁରକ୍ଷାକୁ ନେଇ ସେ ଆଗକୁ ବଢ଼ିଥିଲା। ଚକରାଙ୍କ ଯୁଦ୍ଧବିଦ୍ୟା ପ୍ରଶିକ୍ଷଣର ମୁଖ୍ୟ ସ୍ଥଳୀ ଥିଲା ଚକରା ଘାଟି, ଯେଉଁଠିକୁ ପ୍ରବେଶ କରିବା ଏତେଟା ସହଜ ନଥିଲା। ସେଠାରୁ ଅଳ୍ପ ଦୂରରେ ଥିବା ରଣଘଣ୍ଟା ମନ୍ଦିରରେ ପୂଜା ପାଉଛନ୍ତି ଭଞ୍ଜ ବଂଶର ଇଷ୍ଟଦେବୀ ମା ରଣଘଣ୍ଟା ଦେବୀ। ଯେଉଁ ସମୟରେ ଗଡ଼କୁ ବ୍ରିଟିଶମାନେ ଆକ୍ରମଣ କରିବା ସୂଚନା ମିଳୁଥିଲା, ସେତେବେଳେ ରଣଘଣ୍ଟା ମନ୍ଦିରରେ ଥିବା ଘଣ୍ଟ ବାଜି ଉଠୁଥିଲା। ବ୍ରିଟିଶମାନଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ ଦେବୀଙ୍କୁ ପୂଜାର୍ଚ୍ଚନା କରି ଚକରା ସନ୍ତୁଷ୍ଟ କରୁଥିଲେ ବୋଲି ଲୋକକଥା ରହିଛି। ତେବେ ସବୁବେଳେ ଘୁମୁସର ମାଟିର ସୁରକ୍ଷା ପାଇଁ ଲଢ଼େଇ କରିଥିବା ଚକରା ବିଷୋଇଙ୍କ ଜନ୍ମମାଟି ଆଜି ଅବହେଳିତ ଅବସ୍ଥାରେ। ଏଥିପ୍ରତି ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଥିବା କୁହନ୍ତି ଅଞ୍ଚଳବାସୀ। ଚକରା ବିଷୋଇଙ୍କ ନାଁ ବୋଲେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ହିଁ ଭଞ୍ଜନଗରରେ ଅଛି, ଗୋଟିଏ ପ୍ରତିମୂର୍ତ୍ତି ବହୁତ ଦାୟିତ୍ୱରେ ହେଇଛି। କିନ୍ତୁ ଏଭଳି ଜଣେ ବୀର ପୁରୁଷ ଯୋଦ୍ଧା ଯାହାକୁ ରାଜ୍ୟସ୍ତରରେ ସମ୍ମାନ ମିଳିବା କଥା, ତାହା ବି ମିଳିପାରିଲା ନାହିଁ କି ଭଞ୍ଜନବାସୀଙ୍କର ମଧ୍ୟ ଦାବି ଏତେ ଶାଣିତ ହେଲା ନାହିଁ। ଏଠି ରାଜନୈତିକ ଇଚ୍ଛାର ବୋଧେ କେଉଁଠି ମାନେ ଇଚ୍ଛାଶକ୍ତିର ଅଭାବ ରହୁଛି, କିମ୍ବା ଆମେ ତାର ଦାୟୀ ହିସାବରେ ଆମେ ଦାବି କରିପାରୁନେ। ଇତିହାସ ମନେ ରଖିଛି, କିନ୍ତୁ ଦୁଃଖ ଏବଂ ପରିତାପର କଥା ସରକାର ସେଥିପାଇଁ କୌଣସି ପ୍ରକାର ତତ୍ପରତା ପ୍ରକାଶ କରିନାହାନ୍ତି। ଏବେ 2 ବର୍ଷ ହେଲା ତାଙ୍କର ଜୟନ୍ତୀଟିଏ ପାଳନ କରୁଛନ୍ତି। ଏବେ ଏଇଠି ଗୋଟେ ଷ୍ଟାଚ୍ୟୁଟିଏ ହେଇଛି। ଶେଷ ରକ୍ତବିନ୍ଦୁ ଥିବା ଯାଏ ନିସ୍ୱାର୍ଥପର ଭାବେ ଲଢ଼େଇ କରିଥିବା ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋଇଙ୍କୁ ଏବେ ବି ଝୁରୁଛି ଘୁମୁସର ମାଟି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।